ଗୁହାଳ ପୋଛିବାକୁ କହୁନ, ଟୋକରେ ଥିଲେ ନିଶ୍ଚିତ ଗୁହାଳ ପୋଛିବାକୁ ବାଧ୍ୟ। ସେଇଭଳିଆ ଯେତେବେଳେ ଡ୍ରେନ୍ ପାଣି ପୁରେଇ ଦେଲେ ମାନେ ଏ ଘର ପାଇଁ କୋଉଠି ଯିବେ କୋଉଠି ରହିବେ ଆଉ କ'ଣ। ସହରୀ ଗରିବର ସଂଜ୍ଞା କ'ଣ? ଏ ଚିତ୍ର ଦେଖିଲେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି ଯେ ପ୍ରକୃତରେ ଗରିବ କିଏ ଧନୀ କିଏ। ଏମାନେ ଚାଳ ଘରେ ରହୁଛନ୍ତି, ଉପରେ ପଲିଥିନ୍ ଟଣା ହେଇଛି। କିନ୍ତୁ ଏ କବାଟର ସ୍କ୍ରିନ୍କୁ ଦେଖନ୍ତୁ ଆପଣ, ଇଏ ଶଙ୍ଖ ସମର୍ଥକ ଏକଥା ମଧ୍ୟ ଆଉ କହିବାକୁ ପଡ଼ିବନି, ଇଏ ନବୀନ ବାବୁଙ୍କ ସମର୍ଥକ। କିନ୍ତୁ ଆକୁ ମିଳିଛି କ'ଣ ପଚାରି ବୁଝିବା, ଘର ଭିତରେ କିଏ ଅଛନ୍ତି ପଚାରି ବୁଝିବା। ଏମାନେ କ'ଣ ଆପଣଙ୍କୁ ସରକାର ଦେଇଛନ୍ତି? ତ ଆପଣ ଶଙ୍ଖ ଚିହ୍ନ ମାରିଛନ୍ତି, ଟିକେ ପଦାକୁ ଆସିଲେ ଆପଣ ତ ଏଇ ଚାଳ ଘର ଆପଣ ଶଙ୍ଖ ଚିହ୍ନର ପତାକା ମାରିଛନ୍ତି କବାଟରେ କାହିଁକି? ମାନେ ଆପଣ ସରକାରୀ ଦଳର ଲୋକ ବୋଲିକି ଜଣେଇବା ପାଇଁ ଚାହୁଁଛନ୍ତି ନା କ'ଣ? ହଁ, କିନ୍ତୁ ମିଳିଛି କ'ଣ ଆପଣଙ୍କୁ? କିଛି ମିଳିନି, ଜାଗା ପଟା ମିଳିଛି। ପଟା ଦେଇଛନ୍ତି, କିନ୍ତୁ ଘର କୋଉଠି କରିଛନ୍ତି? ଘର ନାହିଁ। ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ? କିଛି କରିନି, କିଛି ମିଳିନି। ଶୁଣୁଥିଲେ ଆପଣ, ମାନେ ସରକାରଙ୍କ ସମର୍ଥନ, ସରକାରୀ ଦଳର ସମର୍ଥନ ରହିଛି ତାଙ୍କର, ସେଇଥିପାଇଁ ସେ ମାରିଛନ୍ତି ଏଇଠି ଶଙ୍ଖ ଚିହ୍ନର ଘର ଆଗରେ ମାରିଛନ୍ତି। କିନ୍ତୁ ଏମାନଙ୍କୁ କିଛି ମିଳିନି, ଇଏ ବର୍ଷ ବର୍ଷ ଧରିକି ଏଠି ରହିଛନ୍ତି କିନ୍ତୁ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନି। ଭୂମି ଅଧିକାର ପ୍ରମାଣପତ୍ର ମିଳିଛି, ପଟା ମିଳିଛି, କିନ୍ତୁ ନା ମିଳିଛି ଘର ପାଇଁ ଟଙ୍କା, ନା ମିଳିଛି, ନା ଏମାନେକୁ ଥଇଥାନ କରାଯାଇଛି। ସରକାର ପଟା ଯୋଉ ଦିନ ଆଗରୁ ଡ୍ରେନ୍ ନଥିଲା, ଯେତେବେଳେ ପଟା ୱାର୍କର ଦେଲେ ତାପରେ ପରେ ଡ୍ରେନ୍ ଆମ ପଛକୁ ଗଲୁନି। ବର୍ଷା ହେଲେ ଆମେ ପାଣି ପଶିଲେ ରାସ୍ତା ଉପରେ ଆମେ ପିଲା ଛୁଆ ନେଇକି ରହୁଛୁ, ମାନେ ଗୁହାଳ ପୋଛିବାକୁ ନ କହି ଟୋକେଇଟା ଥୋଇ ଦେଇଛନ୍ତି ସରକାରର ଏଇ ବିଚାର। ମାନେ ଗୁହାଳ ପୋଛିବା, ମାନେ ଗୁହାଳ ପୋଛିବାକୁ କହୁନା, ଟୋକେଇଟା ଥିଲେ ନିଶ୍ଚିତ ଗୁହାଳ ପୋଛିବାକୁ ବାଧ୍ୟ। ସେଇଭଳିଆ ଯେତେବେଳେ ଡ୍ରେନ୍ ପାଣି ପୁରେଇ ଦେଲେ ମାନେ ଏଇ ଘର ପାଇଁ କୋଉଠି ଯିବେ କୋଉଠି ରହିବେ ଆଉ କ'ଣ? ଏବେ କହୁଛନ୍ତି ଉଠି ଯାଉଠୁ, ନା ଉଠିବା କଥା କିଏ କହିନାହାନ୍ତି, ନା ଉଠିବା କଥା କହିନ। ଡ୍ରେନ୍ ଖୋଲି ଦେଲେ ଡ୍ରେନ୍ ପାଣି ପଶିଲେ ଯେ ପଚା ପାଣି ପଶୁଛି, ଆମେ ଚତୁରି ମାସରେ ବହୁତ ପିଲା ଛୁଆ ନେଇ ବହୁତ ନାରକାର ହେଉଛୁ। ସେଠୁ ଏବେ ବି ଡ୍ରେନ୍ ପାଣିରେ ଯୋଉ ପୋକ ଯୋଉ ମାନେ ଯୋଉ ଅବସ୍ଥାରେ ରହୁଛୁ, ସେମିତି ପଶୁ ରହିବେନି ବି ଏମିତିକା। ଆଉ ଆମକୁ ସରକାର ଏମିତିକା ଇଏ କରିଛନ୍ତି, ଆଗରୁ ମଣିଷ ଅଛନ୍ତି ବୋଲି ସରକାରକୁ ଦେଖା କଲାନି, ଡ୍ରେନ୍ ଖୋଲିଦେଲେ ଆମ ପଛପଟକୁ ତାର ବାଟ କରୁନାହାନ୍ତି। କ'ଣ ନା ଆପଣଙ୍କର? ମୋ ନାଁ ଶାନ୍ତିଲତା ବେହେରା। ଆପଣଙ୍କର କାହାକୁ ମିଳିଛି କାର୍ଯ୍ୟଦେଶ? ପୂର୍ଣ୍ଣଚନ୍ଦ୍ର ବେହେରା। ଠିକ, ଏଇଟା ଏଇ ଜାଗାରେ, ଏଇ ଜାଗା ଏଇ ଜାଗାରେ ଆପଣ ପାଇଛନ୍ତି ପଟା ପାଇଛନ୍ତି? ଆଜ୍ଞା। କିନ୍ତୁ ଘର? ଘର ବି ଏଇଠି ପାଇଛୁ। କାହିଁ? ଏଇ ଆଡ୍ରେସ୍ ଦେଇଛି, ଏଇଥିରେ ଦେଖେଇଲେ କାର୍ଯ୍ୟାଦେଶ ପାଇଛନ୍ତି ଆପଣ, ରଖିଛନ୍ତି କାର୍ଯ୍ୟାଦେଶ। ଆପଣ ଟଙ୍କା ପାଇଛନ୍ତି? 2 ଲକ୍ଷ ଟଙ୍କା ଲେଖା? ନାଇଁ, ଆମେ ଟଙ୍କା ପଇସା ପାଇନୁ, ଏଇ ପାଣି ପବନ ହେଲେ ହଇରାଣ ହେଉଛୁ, ଘର ବି ପାଣି ହେଇଯାଉଛି, ମାଟି ଘର, ଆମେ କାନ୍ଥ ପକେଇ ଆଡ଼ଜଷ୍ଟ ସିନ୍ ପକେଇକି ରହିଛୁ, ଭିତରେ ବି ଏଇ ଚାଳ ଘର ଆପଣ ଦେଖନ୍ତୁ, ଆମେ ବହୁତ ଅସୁବିଧାରେ ରହୁଛୁ। କେବେଠୁ ପାଇଲେଣି ଏଇଟା? 18-19ରୁ? ହଁ, 18-19ରୁ ଯଦି ଆପଣ ପାଇଲେଣି କାର୍ଯ୍ୟାଦେଶ, ଟଙ୍କା କାହିଁ ମିଳୁନି? ଆମକୁ ଟଙ୍କା ମିଳୁନି, ଆମେ ବି ବହୁତ ବାର ବାର ଯାଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ମ୍ୟୁନିସିପାଲିଟିରେ ଜଣେଇଛୁ, ତହସିଲଦାର ମ୍ୟାଡ଼ାମ୍ଙ୍କୁ ଜଣେଇଛୁ, ଆରଆଇଙ୍କି ଜଣେଇଛୁ, କିଏ ବି ଆମ ଦୁଃଖ ଶୁଣୁନାହାନ୍ତିନି। ଦାଣ୍ଡରେ ବି ଆମେ ବସିଛୁ, ହଁ, ପାଣି ପବନ ହେଲେ ଆମେ 16 ବର୍ଷର ଝିଅଙ୍କୁ ନେଇ ଦାଣ୍ଡରେ ବି ବସିଛୁ, ଆମ ଦୁଃଖ ବି କିଏ ଶୁଣୁନାହାନ୍ତି। ମାନେ ନିଜ ଅଧିକାର ପାଇଁ ଆପଣ ପ୍ରୋଟେଷ୍ଟ? ବହୁତ ଲଢ଼ିଛୁ, କିନ୍ତୁ ସରକାର ଶୁଣୁନାହାନ୍ତି, ଆମ ବିଲକୁଲ ଶୁଣୁନାହାନ୍ତିନି। ଆପଣଙ୍କୁ ଜାଗା ଆଉ ଘର ଦେଇକି ଆମ ସରକାର ପୁରସ୍କାର ପାଉଛନ୍ତି, ବିଶ୍ୱ ପୁରସ୍କାର? ବିଶ୍ୱ ପୁରସ୍କାର ଯାହା ପାଇଁ ପାଉଛନ୍ତି ହେଲେ ଆମରି ପାଇଁ, ଆମରି ମାନଙ୍କୁ ନେଇକରି ସେମାନେ ପାଉଛନ୍ତି, ହେଲେ ଗରିବଙ୍କ ଦୁଃଖ କେବେ ବି ଶୁଣୁନାହାନ୍ତିନି, ସେ ଆମ ପାଇଁ ଶୋଇ ପଡ଼ୁଛନ୍ତି। କିନ୍ତୁ ଏଇଠି ତ ପୋଷ୍ଟର ମରା ହେଇଛି, ବଡ଼ ପୋଷ୍ଟର ମାରିଛନ୍ତି, ପୋଷ୍ଟର ମରା ହେଲାଣି 5 ବର୍ଷ ହେଲାଣି, କିନ୍ତୁ 5 ବର୍ଷରେ 5 ପଇସା ଆମେ ବି ତାଙ୍କ, ଆମେ ହାତରୁ ଖର୍ଚ୍ଚ କରିକି ତାଙ୍କ ପାଖକୁ ଯାଇଛୁ, ସରକାରଙ୍କ ପାଖକୁ, ହେଲେ ସରକାରୀ ଆମ ଦୁଃଖ ଶୁଣୁନାହାନ୍ତିନି।